ଆଇଲ ରାତି 12ଟା ବେଳେ କାହିଁ ଆଇଲ? ମାଲିକ ବାହାର କରିଦେଲା। ହଁ, ହଉ, ମାଲିକ ବାହାର କରିଦେଲା। ଆଜିକାଲି ତ ଚାଲିଛି, ଭାରି ବାଧିଲା। ଏ ଇଏ ମୁଁ ତ 3 ମାସର ଆଡ଼ଭାନ୍ସଟା ଦେଇଦେବ ଆଉ ଭଡ଼ାଟା ଟାଇମ୍ରେ ଦେବ। ଆଉ ତମର ତ ଯାହା କରୁଛ କର, ଏ ରୁମ୍ଟା ତମର, ତମେ ପାଇଖାନା ଫାଇଖାନା ବ୍ୟବହାର କଲ, ପାଣି ଫାଣି ଢାଳିଲ। ଇଏ ଝିଅ ଫିଅ ଆଣିବ ତ? ଆଣିବ, ଆଣିବ ଯେ ଇଏ ମୋତେ ଟିକେ ଡକାଡକି କରିବ। ଏ ଛାଡ଼ିକି ଯିବାନି, ବଡ଼ି ଉତ୍ତେଜିତ ହେଇଯାଉଛି। ତମର ତ ଏଇ ରୁମ୍ଟା, କାହା ସାଙ୍ଗରେ ତମ ଲେନଦେନ ନାହିଁ, କାହା ସାଙ୍ଗରେ ଭାବପ୍ରୀତି ନାହିଁ, ତମର ତ ଆରାମସେ। ଭଡ଼ାଟା କିନ୍ତୁ ଟାଇମ୍ରେ ମୋତେ ଦେବ। ମେନ୍ ଜିନିଷଟା ହେଉଛି ଭଡ଼ା, ଭଡ଼ାଟା। ସାର୍, ରାତି 12ଟା ବେଳେ ଇଏ କିଏ? ଇଏ ଛାତକୁ ଜମା ଯିବନି। ଆରେ, ମୁଁ ପଚାରୁଛି ଇଏ କିଏ? ଛାତ ଉପରେ ସିଏ ଜମା ଚଢି ଗଛି ଶୁଖେଇବ ନାହିଁ। ଆରେ, ସେ କଥା ଛାଡ, ଇଏ ପୁଣି କିଏ? ମୁଁ କହୁଥିଲି, ଲକଡାଉନଟା ଲକଡାଉନ ଆମ ତଳ ଘରଟା ଖାଲି ପଡୁଛି। ବର୍ତ୍ତମାନ ଯଦି ସେ ଭଡ଼ା ରହିଲେ ଦି ପଇସା ଆସିଲା, ତାହେଲେ ଅସୁବିଧାଟା କଣ? ବେପାର ପାଇଁ ବେପାର। ଆଜ୍ଞା, ପଇସାଟା କାହାକୁ ଦେବି? ପଇସାଟା କାହାକୁ ଦବ ନା? ତମେ କାହାକୁ ଚିହ୍ନିଛ? ତମକୁ। ମତେ ଚିହ୍ନିଛ? ପଇସାଟା କାହାକୁ ଦବ? ତମକୁ। ମତେ ଦବ? ଆଚ୍ଛା, ମୁଁ ତାକୁ ଦେବି ନ ଦେବି ସେଇଟା ଆମ ସମ୍ପର୍କ ଭିତରେ କଥା। ହଁ, ତମକୁ ତ କୁହାହେଲା, ସେ ରୁମ୍ ଭିତରେ ରହିବ, ତମର ତାକୁ ଟିଭି ଟିଭି ଦେଖା ଦେଖି କରିବ, ପାଇଖାନା ବ୍ୟବହାର କରିବ, ପାଣିଟା ଢାଳିବ, ଚଡ଼ି ଗଞ୍ଜି ବାହାର ଶୁଖେଇବ। ଚଡ଼ି ମଡ଼ି କ'ଣ କଥାବାର୍ତ୍ତା କରୁଛ?